ଭୁଷୁଡ଼ି ପଡ଼ିଛି ଘର, କାନ୍ଥକୁ ଅଧା ଦୂରକୁ ଟାଣି ନେଇଛି ସମୁଦ୍ର ଜୁଆର। ଘର ଢାଞ୍ଚା ଠିଆ ହୋଇଥିବା ବେଳେ ଛାତ ଓ କାନ୍ଥ ବେଳାଭୂଇଁରେ ମୁହଁ ମାଡ଼ି ପଡ଼ିଛି। ଗଞ୍ଜାମ ଜିଲ୍ଲା ପୋଡ଼ମ୍ପେଟା ଗାଁରେ ଦେଖିବାକୁ ମିଳିଛି ସମୁଦ୍ରର ଏହି କରାଳ ରୂପ। ଗଞ୍ଜାମ ଜିଲ୍ଲାର ପୋଡ଼ମ୍ପେଟା ଗାଁକୁ ମାଡ଼ି ଆସୁଛି ସମୁଦ୍ର। ସମୁଦ୍ରର ଉଚ୍ଚ ଲହଡ଼ି ଗାଁ ଭିତରକୁ ପଶିଆସି ଧୋଇ ନେଇଗଲାଣି ଘର। ପୋଡ଼ମ୍ପେଟାର ଛଅଟି ଘର ସମୁଦ୍ର ଲହଡ଼ିରେ ଭାଙ୍ଗି ଯାଇଛି। ବେଳାଭୂମି କୂଳ ଖାଇ ଜନବସତି ଆଡ଼କୁ ମାଡ଼ି ଆସୁଛି, ଆଉ ଉଚ୍ଚ ଜୁଆରରେ ଘରକୁ ସମୁଦ୍ର ଭିତରକୁ ଭସେଇ ନେଉଛି। ସମୁଦ୍ରର ଏଭଳି ରୂପ ଦେଖି ଏବେ ଆତଙ୍କିତ ହୋଇଛନ୍ତି ପୋଡ଼ମ୍ପେଟା ବାସିନ୍ଦା। ଧୀରେ ଧୀରେ ପୁରା ଗାଁକୁ ଗ୍ରାସ କରିବାକୁ ବସିଛି ସମୁଦ୍ର। ପୋଡ଼ମ୍ପେଟାରେ ସ୍ଥିତି ଏମିତି ହୋଇଛି ଯେ ଆଉ ମାତ୍ର ଗୋଟିଏ ସାହି କୂଳ ଲଙ୍ଘିବାକୁ ବାକି ରହିଛି। ଏପରି ସ୍ଥିତି ଦେଖି ସ୍ଥାନୀୟ ଲୋକେ ଏବେ ଆତଙ୍କିତ। ଲହଡ଼ି ଦେଖି ଗାଁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଥିବା ସୂଚନା ରହିଛି। ସମୁଦ୍ର ଲହଡ଼ି ଯଦି କୂଳ ଲଙ୍ଘେ ତାହେଲେ ପୋଡ଼ମ୍ପେଟା ସହ କଣ୍ଟିଆଗଡ଼ ଏବଂ ଏହାର ଆଖପାଖ ଗାଁ ସମୁଦ୍ର ଭିତରେ ଲୀନ ହୋଇଯିବା ଆଶଙ୍କା ହୋଇଛି। ପୋଡ଼ମ୍ପେଟାରେ ସମୁଦ୍ରର ଉଗ୍ର ରୂପ ଦେଖିଲେ ଲାଗୁଛି ଲୋକଙ୍କଠାରୁ ଘର ଓ ଜମି ଛଡ଼େଇ ନେବାକୁ ସତେ ଯେମିତି ପଣ କରିଛି ସମୁଦ୍ର। ଏବେ ଛଅଟି ଘର ଭସେଇ ନେଇ ଗାଁର ଆହୁରି ନିକଟକୁ ଚାଲି ସମୁଦ୍ର ଚାଲି ଆସିଛି। ବେଳାଭୂମି କୂଳ ଖାଇ ଘର ଠିଆ ହୋଇଥିବା ମାଟିକୁ ଭସେଇ ନେଉଛି। ତୁରନ୍ତ ପ୍ରଶାସନ ପକ୍ଷରୁ ପଦକ୍ଷେପ ନ ନିଆଗଲେ ପୋଡ଼ମ୍ପେଟା ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।